ନମସ୍କାର, କାମାକ୍ଷା ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର ଏକ ଦୁଃଖଦପୂର୍ଣ୍ଣ ଘଟଣା ଉପରୁ। ରାସ୍ତା କଡ଼କୁ ଓଲଟିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ 12 ଜଣ ଛାତ୍ରଛାତ୍ରୀ, 6 ଜଣ ଆହତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା କମର ପୂର୍ତ୍ତ ବିଭାଗ ରାସ୍ତାର ଡିଡୋଳ ଗାଁ ଆସ୍ ଫ୍ୟାକ୍ଟ୍ରି ନିକଟରେ ଓଲଟିଲା ସ୍କୁଲ ଭ୍ୟାନ୍। ସ୍କୁଲ ଭ୍ୟାନ୍ ଓଲଟି 6 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 12 ଜଣ ଛାତ୍ରଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀ ପରଜଙ୍ଗ ବ୍ଲକ ବାରିଆପୁର ଆଦର୍ଶ ବିଦ୍ୟାଳୟର ହୋଇଥିବାର ଜଣାପଡ଼ିଛି। ସ୍କୁଲ ଭ୍ୟାନ୍ଟି କଙ୍କଡ଼ାସୋଡ଼ା ଗାଁରୁ ବାରିଆପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଖବର ପାଇ ପରଜଙ୍ଗ ମେଡିକାଲରେ ସ୍ଥାନୀୟ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ପହଞ୍ଚି ଆହତ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏନେଇ ପରଜଙ୍ଗ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଇଭଳି ଟିକିନିଖି ଖବର ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କାମାକ୍ଷା ଟିଭି ଲାଇଭକୁ। ଧନ୍ୟବାଦ।